40,000 50,000 ଟଙ୍କା ଦରମା ହାର୍ଡଲି। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍ତେ। ଆର୍ଦଗଡ଼ ବୁଟୁ ବାବୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଟିକେ ଶୁଣିବା ଚାଲନ୍ତୁ, ସ୍କୁଲ ଦିଦି କ'ଣ କହୁଛନ୍ତି। 40,000 50,000 ଟଙ୍କା ଦରମା ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ 40, 50 ହଜାର, 60 ହଜାର ଦରମା ଏମାନଙ୍କର ହେଉନି, ପୁଣି ଦରମା ବଢ଼େଇବାକୁ ଷ୍ଟ୍ରାଇକ୍ କରିଛନ୍ତି, ଆନ୍ଦୋଳନ କରିଛନ୍ତି। କୌଣସି ପ୍ରକାର ପେନସନ ନାହିଁ। ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା? ଚିନ୍ତା କରନ୍ତୁ ଆପଣମାନେ, ଆମେ କେମିତି ଆଡଜଷ୍ଟମେଣ୍ଟ କରୁଛୁ। ଆଚ୍ଛା କହିଲ, ଯେଉଁ ଆପଣ ଯେଉଁ 40-50 ହଜାର ଟଙ୍କା ଦରମା ପାଉଛନ୍ତି, ଆପଣ ସେଇ ପଇସାରେ ଘର ଚଳୁଛନ୍ତି, ସେଇ ପଇସାରେ ମେଡ଼ିକାଲ ଖର୍ଚ୍ଚ, ସେଇ ପଇସାରେ ଏଲ୍ଆଇସି, ସେଇ ପଇସାରେ ସବୁ। ଆପଣଙ୍କ ସ୍ୱାମୀ କିଛି କରୁନାହାନ୍ତି? ସେ କ'ଣ ବେକାର ହେଇକି ସେମିତି ବସି ଖାଲି ତୁମ ପଇସା ଘରେ ଖାଉଛନ୍ତି? କେତେ ଟଙ୍କା ବଳିଗଲା? ଚିନ୍ତା କରନ୍ତୁ ଆପଣମାନେ, ଆମେ କେମିତି ଆଡଜଷ୍ଟମେଣ୍ଟ କରୁଛୁ। ତୁମେ ଚାକିରି କରିବା ପୂର୍ବରୁ ଜାଣିନଥିଲ କି ପେନସନ୍ ସିଷ୍ଟମ୍ ଉଠିଯାଇଛି? ଦରମା 10,000 12,000 ଆଗରୁ ମିଳୁଥିଲା, 50,000 60,000 ଟଙ୍କା ବଢ଼େଇଛନ୍ତି ଏକାଥରେ। ପୁଣି କ'ଣ ପାଇଁ 50,000 ପୋଷଉନି ବୋଲି ଏବେ କହୁଛ? ଆପଣ ଜାଣିଛନ୍ତି, ଜଏନିଂ କଲାବେଳେ ବି ଆପଣ ଲେଟର୍ ପାଇଥିବେ, ଯେଉଁ 50,000 ହଉ କି 60,000 ହଉ। ଜାଣିଲା ପରେ ବି ଚାକିରି କରିଛନ୍ତି। ପୁଣି ଏବେ ପୁଣି ସେତେବେଳେ ମାନେ 50,000 ନେଇକି ଘରେ ଚଳିପାରୁଥିଲା, ଯେତେବେଳେ ଜଏନିଂ କଲ, ଯେତେବେଳେ ଜାଣିଲ 50,000 ଟଙ୍କାରେ ମୁଁ ଚାକିରି କରିବି। ବର୍ତ୍ତମାନ ସେ ପଇସା କିଛି ଦିନ ପାଇଲା ପରେ ପୁଣି ତୁମର ସେତିକି ପଇସା ଚଳୁନି। କାହିଁ ତୁମେ ଯଦି ମାନେ ପେଟ ପୋଷି ହେଉନି ଏଥିରେ, ଏତିକି ଦରମାର ଅଶାନ୍ତି, ଏ ଜବ୍ ଛାଡ଼ିଦିଅ। ଯେଉଁଠି ଲକ୍ଷେ ଟଙ୍କା ଜବ୍ ସେଠି କର, ଭଲ ହେବ, ସୁବିଧା ହେବ, ଆପଣଙ୍କ ସଂସାର ସୁରୁଖୁରୁରେ ଚାଲିବ।